కళింగ సుప్రభాత. দর্শক বন্ধু, আমার আজির অতিথি আমার স্টুডিওরে আসি পৌঁছি সারিছেন, চলন্তু তাঙ্কু ভেটিবা। লর্ডস টেস্টে ভারতের শোচনীয় পরাজয় এবং এক ইনিংস 169 রনরে বাজি মারিছে ইংল্যান্ড। দ্বিতীয় ইনিংসে 130 রনরে বিরাট কোহলিকে অল আউট হয়েছে। দ্বিতীয় ইনিংসে মধ্যে টিম ইন্ডিয়ার ব্যাটিং বিপর্যয় হয়েছিল। ইংল্যান্ড খেলাড়ি ঘাতক বোলিং আগে ভারতীয় ব্যাটসম্যান তিষ্ঠি পারিনথিলে। তাস পত্তা পরে পড়ে যাইছিল গোটি পরে গোটি উইকেট। আর অশ্বিন 33 এবং হার্দিক পাণ্ডিয়া 26 রন করে অন্য খেলাড়ি মানে আখি দৃশিয়া খেলা প্রদর্শন করে নপারি প্যাভিলিয়ন ফেলে। ইংল্যান্ড পক্ষ আন্ডারসন এবং ব্রড 4 লেখাঁ উইকেট নিয়েছিল। পূর্ব প্রথম ইনিংসে ভারত 107 রন করে 396 রন করে ইংল্যান্ড পাড়ি ঘোষণা করে। এ বিজয় সহ 5-টিকিয়া টেস্ট সিরিজে ইংল্যান্ড 2-0 আগুয়া রয়েছে। এ সম্পর্কে আলোচনা করা আলোচনা বর্তমান আমার স্টুডিওরে আমার উপস্থিত অনেক পূর্বতন রঞ্জি খেলাড়ি সুশান্ত রথ। সুশান্ত বাবু স্বাগত আপনার কলিঙ্গ সুপ্রভাত। প্রথমে তো নিশ্চিত ভাবে সমস্ত মনে সে গোটি প্রশ্ন রয়েছে কি ভারতের ব্যাটিং বিফলতা কাহিকি হল তা পছর কারণ দেখুন। পর্টিকুলারলি এবে যে ইংল্যান্ড দলের অনেক ব্রড হুম আন্ডারসন হুম কিংবা ক্রিস ওয়ার্কস হতু যে কি বহুত ভালো বোলিং করছেন। ব্রড এবং আন্ডারসন 500 উইকেট নিয়ে সারিছেন দুইজন। তেমন কে এবং পর্টিকুলারলি ইংল্যান্ড বোলার বহুত ভালো বোলিং করছেন। ওয়ার্ল্ডর এনি ব্যাটসম্যান মু কবি টপ ব্যাটসম্যান কু সে হইরাণে পকাই পারে যেভাবে ভাবে বোলিং সে করছেন। কিন্তু তা অর্থ নয় যে ভারতীয় দল রন করে পারবনি। দেখুন অশ্বিন করেদারছেন এবং হার্দিক পাণ্ডিয়া বি উইকেটরে জমিকি রহিপারছন্তি। অন্য ব্যাটসম্যান টপ অর্ডার ব্যাটসম্যান পর্টিকুলারলি টপ অর্ডার ব্যাটসম্যান রন করিবা কথা সে আপ্লাই কথা অপ টু ট্যালেন্ট সে খেলু না। তেমন সে নিহাতি ভাবে নিজকে প্রুফ করিয়া পড়িব। ওকে, আমি আলোচনা করিবা সুশান্ত বাবু, কিন্তু ইয়ার ভিতরে দর্শকঙ্কু বি কই রাখিবু যদি আপন মানে বি চাহুচন্তি আম আলোচনারে আপন মানে সামিল হই পারিবে। টেলিভিশন স্ক্রিনে যে নম্বর দিয়া যাইছি সেটি ডায়াল করন্তু এবং আমার সহিত আলোচনারে সামিল হন্তু। আর সুশান্ত, আপনার লাগু নাই যে ভারতীয় দলটি কনফ্যুজ অছে, জানি পারু নাই কাহাকু ধরিব, ইংল্যান্ড টিমর কাহাকু ধরিলে রন আসিব আর উইকেট আসিব। দেখুন ইনকনসিস্টেন্সি ব্যাটিং বোলিং উভয়ে রয়েছে যদ্বারা এবং ক্যাপ্টেনশিপ সে বিরাট কোহলি বি টিকিয়ে ঘাবরে যাইছেন। তা ক্যাপ্টেনশিপ ঠিক হো নাই মু কহিবি। পর্টিকুলারলি তাঁকর মিডল অর্ডর ব্যাটসম্যান টপ অর্ডর কু ভারতীয় দল আউট কলা পরে মিডল অর্ডর দলকু অধিক রন করার সুযোগ মিলি যাচ্ছে। যেভাবে ভাবে আটাক হওয়া কথা মিডল অর্ডর কু সেভাবে ভাবে আটাক করে পারি তাঁকর বোলর কু যে ইউটিলাইজ করার কথা সেভাবে প্রপরলি ইউটিলাইজ করে পারি না। সেটা গোটে মেজর কারণ রয়েছে। যদি ভারতীয় দল টপ অর্ডর কু আউট করিব মিডল অর্ডর কু কাই আউট করে পারে না। কালি দেখিবে যেভাবে ভাবে উইকেট 5-6 উইকেট পড়লা পরে ইয়ে আমার জো রুট সাংগে সাংগে আন্ডারসন কু ডকাইলে যে শেষ ব্যাটসম্যান জলদি আউট করা এবং সে আউট করি দেখাইলে সেইভাবে ভাবে স্ট্রাটেজি কোহলি করুনা। এটি মিডল স্ট্রাটেজি প্রবলেম হচ্ছে বলে আপনি যা কিন্তু স্ট্রাটেজি হচ্ছে দ্যাট টু কোহলি উপরে প্রেসর বিল্ড আপ হচ্ছে কি। দেখুন হারি গোটে ম্যাচ হারলা পরে প্রেসর হওয়া স্বাভাবিক তা, কিন্তু তা যেভাবে ভাবে আমি কোহলিকে দেখিছে যেভাবে আমি জাঁচে কোহলিকে সে খেলাড়ি সেইভাবে ভাবে তা প্রদর্শনটা রহুনি। সে কুল রহিবা দরকার এবং চিন্তা করে প্রপর ডিসিশন নেওয়া এগুলা ছোট ছোট ডিসিশন গুড়া বহুত ইম্পর্টান্স রাখুছি। এবং মু ভাবছি সে শেষ ম্যাচরে বি শেষ প্রথম টেস্টরে বি কিছুটা ভুল ডিসিশন নেইছিলে এবং এই টেস্ট ম্যাচরে ভুল ডিসিশন নেইছন্তি। মু তো ভাবুনি সাম করন আসিকি উইকেটরে 40 রন ভারতীয় বোলর যেভাবে ভাবে বোলর অনেক সে আসিকি রন করে পার কথা কিন্তু সে আলাও করা যাচ্ছে। তাপরে বি পুরা টিম ইন্ডিয়ান টিম বিরাট উপরে অধিক ভরসা করুছি নিজ উপরে কে না বিরাট উপরে কে ভরসা করুনা। নিজ প্রবলেম রহিলা নিজকে আপ্লাই করা বিভিন্ন সুইং যেটি হচ্ছে অধিক সেইভাবে কিভাবে ভাবে খেলা যাব সেই জিনিসটা নিজে নিজে পচার কথা। পর্টিকুলারলি মু কই মুরলি বিজয় 4 ইনিংসে খেলি সারে সে আখি দৃশ্যা রন করে পার না। এবং এটা হাই টাইম তাঁক ভাই এক্সপিরিয়েন্স ব্যাটসম্যান তাঁকু নিয়া হয়েছিল যে সেটি সে শতক হাসল করে এবং তাঁকু অধিক কিছু আশা করে ভারতীয় দল এবং সে সেই অনুসারে করে পার না, প্রুভ করে পার না। দেখবে সে অনুসারে ইংল্যান্ড দল সে ঘাবরে যাচ্ছেন। তাঁর টপ অর্ডার কুক রন করে পার না কিংবা অন্য জন জেনিংস আসছেন সে বি আখি দৃশ্যা রন করে পার না। কিন্তু মিডল অর্ডারে বেয়ার স্টো হুম কিংবা ওক্স হুম সে দেখুন কেতে কনফিডেন্টলি ধুলাই করছেন কনফিডেন্টলি। এবং সেই পর্টিকুলার পিরিয়ডে মু কহিবি যদি গোটে বোলর উইকেট নেই পার না। দেখুন ঈশান্ত শর্মা নূয়া ব্যাটসম্যান আসলা পরে
ତାକୁ ଷ୍ଟିକ୍ ଟୁ ଷ୍ଟିକ୍ ଆଟାକ୍ କରିବା କଥା, ତାକୁ ଚାପରେ ରଖିବା କଥା, କିନ୍ତୁ ଚାପରେ ନ ରଖି ସେ ତାକୁ ରନ୍ ଦେଇ ଚାଲିଲେ, ସେଇଟା ଗୋଟେ କାରଣ ସେଇ ଜିନିଷଟାକୁ ବିରାଟ କୋହଲି ଅଟକାଇବା ମନରେ ଭୟ ସୃଷ୍ଟି କରିପାରୁନାହାନ୍ତି ମନରେ ଆବଶ୍ୟକ। ଆପଣ ଦେଖିବେ ଗୋଟିଏ ୱିକେଟ୍ ଗଲା ପରେ ବ୍ରଡ୍ ଯେଉଁଭଳି ଭାବରେ ଦୌଡ଼ିକି ଆସୁଥିଲେ, ଯେଉଁଭଳି ଭାବରେ ଆଗ୍ରେସିଭ୍ଲି ବୋଲିଂ କରୁଥିଲେ, ନୂତନ ବ୍ୟାଟ୍ସମ୍ୟାନ୍କୁ ସେ କୌଣସି ସ୍କୋପ୍ ଦେଉନଥିଲେ ୱିକେଟ୍ରେ ତିଷ୍ଠିବା ପାଇଁ, ତେଣୁ ସେଭଳି ଭାବରେ ବୋଲିଂ କରିବା ଦରକାର। ଏବଂ ଇଶାନ୍ତ ଶର୍ମା ସେଥିରେ ଫେଲିଅର୍ ହେଲେ, ଯଦି ଇଶାନ୍ତ ଶର୍ମା ଫେଲିଅର୍ ହେଲେ, ଆପଣ ଅନ୍ୟ ସ୍ପିନର୍ ଅଛନ୍ତି, ୱାର୍ଲ୍ଡ କ୍ଲାସ୍ ସ୍ପିନର୍ ଅଛନ୍ତି ରବିଚନ୍ଦ୍ରନ ଅଶ୍ୱିନ୍, ଯେଉଁମାନେ କି ତାଙ୍କର ମିଡିଲ୍ ଅର୍ଡ଼ର୍ ଏତେ ଖେଳି ନାହାନ୍ତି, ତେଣୁ ତାଙ୍କୁ ଆଣିକି ଅଟକାଇବା କଥା ଥିଲା। ଓକେ, ଜଣେ ଦର୍ଶକ ଅଛନ୍ତି ସୁଶାନ୍ତ କଥା ହେଇନେବା, ରାଜୀବ ଓଡ଼ଗାରୁ ଫୋନ୍ କରିଛନ୍ତି, ଆପଣଙ୍କୁ ସ୍ୱାଗତ ରାଜୀବ। ତ ସାର୍, ଇଣ୍ଡିଆ ଓ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜ୍ର ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନରୁ ଭାରତ ତାର ପ୍ରଦର୍ଶନ ଦୁର୍ବଳ ଦେଖାଇ ଚାଲିଛି। ଗତକାଲି ଯେଉଁ ଭାବରେ ଲଜ୍ଜାଜନକ ପରାଜୟ ବରଣ କଲା, ଏହା ନିହାତି ଭାବରେ ଅବିଶ୍ୱସନୀୟ। ଆଗାମୀ ଦିନରେ ଏମିତି ଲଜ୍ଜାଜନକ ପରାଜୟ ବରଣ ନ ହୋଇବା ପାଇଁ ଚେଷ୍ଟା କରିବା ନିହାତି ଭାବରେ ଆବଶ୍ୟକତା। ଯୋଉଟା ତ ହେଇଯାଇଛି ସେଟା ତ ପୁନରାବୃତ୍ତି ହେଇପାରିବନି, କିମ୍ବା ସେଇଟାକୁ ଧରିଲେ ବି କିଛି ହବନି। ଆଗାମୀ ଦିନରେ ଏମିତି ନ ହେବା ପାଇଁ ଚେଷ୍ଟା କରିବା ପାଇଁ ନିହାତି ଆବଶ୍ୟକତା ରହିଛି। କଣ ଆବଶ୍ୟକତା ରହୁଛି ବୋଲି ସୁଶାନ୍ତ ବାବୁ ଆପଣ ଭାବୁଛନ୍ତି? ଏହି ପରାଜୟରୁ କିଛି ଶିଖିବ କି? ଟିମ୍ ଫର୍ମେସନ୍ କଥା କୁହନ୍ତୁ, ଷ୍ଟ୍ରାଟେଜି, ଯେମିତିକି ଆପଣ କହିଲେ କି ଯଦି କିଛି ମିଷ୍ଟେକ୍ ହେଉଛି ତ ସାମ୍ନା ଦଳର ପର୍ଫର୍ମାନ୍ସ ଦେଖିକି, ସେମାନଙ୍କ ରେଡିନେସ୍ ଦେଖିକି ଏଠି ବି ଚେଞ୍ଜେସ୍ ହେବାର ଆବଶ୍ୟକତା ଅଛି। ଆମେ ଷ୍ଟିକ୍ କରିପାରିବାନି କି ଆମେ ଏଇ ଅର୍ଡ଼ର୍ରେ ହିଁ ଯିବା? ନା, ଏଇ ଅର୍ଡ଼ର୍ରେ ଯିବା ଜିନିଷ କହିଲେ ଠିକ୍ ଜିନିଷ, ଏଇ ଅର୍ଡ଼ର୍ରେ ଯିବା। ଆମେ ଯେଉଁ ଦେଖିଲେ ବୋଲର ଇଶାନ୍ତ ଶର୍ମା ପ୍ରଥମ ମ୍ୟାଚ୍ରେ ପ୍ରଥମ ଟେଷ୍ଟରେ ଗୋଟେ 4 ୱିକେଟ୍ ନେଇଥିଲେ, ଗୋଟେ ଚାପ ସୃଷ୍ଟି କରିପାରିଥିଲେ, ସେଭଳି ଭାବରେ ପ୍ରଦର୍ଶନ ଏଇ ମ୍ୟାଚ୍ରେ ବି ତାଙ୍କଠୁ ଆଶା କରାଯାଉଥିଲା। ଯେଉଁଭଳି ଭାବରେ ଆଣ୍ଡରସନ୍ ହୁଅନ୍ତୁ, ବ୍ରଡ୍ ହୁଅନ୍ତୁ, କନ୍ସିଷ୍ଟାଣ୍ଟଲି ପରଫର୍ମାନ୍ସ କରିକି ଆସୁଛନ୍ତି, ପ୍ରଥମ ଟେଷ୍ଟ ହୁଅନ୍ତୁ, ଦ୍ୱିତୀୟ ଟେଷ୍ଟ, ସେଭଳି ଭାବରେ ଇଶାନ୍ତକୁ ବି କରିବା ଦରକାର। ଏବଂ ସେ ଫେଲିଅର୍ ହେଲେ, ଏବଂ ଦଳ, ମୁଁ କହିବି ଦଳରେ ଅନ୍ୟ ବୋଲର ଅଛନ୍ତି, ଶାର୍ଦ୍ଦୁଲ ଠାକୁର, ଯିଏକି ବଲ୍କୁ ଅଧିକ ସୁଇଂ ବି କରିପାରନ୍ତି, ତାଙ୍କର ଦକ୍ଷତା ଅଛି, ଆମେ ତାଙ୍କୁ ନେଇକି ଖେଳିବା ଦରକାର। ଯେମିତି ଉମେଶ ଯାଦବ ପ୍ରଥମ ମ୍ୟାଚ୍ରେ ଭଲ ବୋଲିଂ କଲେନି, ଆମେ ତାଙ୍କୁ ଡ୍ରପ୍ କଲେ, ସେମିତି ଇଶାନ୍ତ ଶର୍ମା ଯଦି ଆପଣ ଗୋଟେ ବୋଲର, ଟପ୍ ଅର୍ଡ଼ର ବୋଲର, ପ୍ରଥମ ଦ୍ୱିତୀୟ ବୋଲର, ଯେମିତି ସାମି ଆଉ ଇଶାନ୍ତ ଶର୍ମା, ତାଙ୍କର ଆଣ୍ଡରସନ୍ ବ୍ରଡ୍, ସେମାନେ ଦେଖନ୍ତୁ ମିଳିତ ଭାବରେ 8 ୱିକେଟ୍ ନେଲେ। ଆଣ୍ଡରସନ୍ ପ୍ରଥମ ଟେଷ୍ଟ ଦ୍ୱିତୀୟ ଇନିଂସରେ 5 ୱିକେଟ୍ ନେଇଥିଲେ, ତେଣୁ ଏଭଳି ଭାବରେ ଯେଉଁ ପରିସ୍ଥିତି ଉପୁଜୁଛି, ଯେଉଁ ଟପ୍ ବୋଲର, ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍, ଟପ୍ ଅର୍ଡ଼ର ବୋଲର, ସେମାନଙ୍କର କନ୍ସିଷ୍ଟାନ୍ସି ରହିବାଟା ନିହାତି ଦରକାର ଗୋଟେ ଟେଷ୍ଟ ମ୍ୟାଚ୍ ଜିତିବା ପାଇଁ, ଯେଉଁଟାରେ ଭାରତ ଫେଲିଅର୍ ହୋଇଛି। ଏବଂ ମୁଁ କହିବି ଯଦି ଇଶାନ୍ତ ଶର୍ମା ଷ୍ଟ୍ରାଇକ୍ କରିପାରୁନାହାନ୍ତି, ଆମେ ଶାର୍ଦ୍ଦୁଲ ଠାକୁରଙ୍କୁ ସୁଯୋଗ ଦେଲେ କିଛି ଅସୁବିଧା ନାହିଁ। ତାପରେ ବି ଇଂଲିଶ ମାଟିରେ କାହିଁକି ଫ୍ରି ହେଇପାରୁନାହାନ୍ତି? ଯେତେ କନଫିଡେଣ୍ଟ ଇଂଲଣ୍ଡ ଟିମ୍ର ପ୍ଲେୟାର ଅଛନ୍ତି, ସେତିକି କନଫିଡେଣ୍ଟ କାହିଁ ଲାଗୁନି ଇଣ୍ଡିଆନ ପ୍ଲେୟାର ଅଛନ୍ତି? ନାଇଁ ଦେଖନ୍ତୁ, ମୁଁ କହିବି ଇଂଲଣ୍ଡର ବୋଲର ଏକ୍ସେପ୍ସନାଲି ଭଲ ପକାଉଛନ୍ତି, ବୋଲିଂ କରୁଛନ୍ତି, ଯେଉଁଭଳି ଭାବରେ ସେ ସୁଇଂ କରୁଛନ୍ତି, ୱାର୍ଲଡ଼ର ଟପ୍ ବ୍ୟାଟ୍ସମ୍ୟାନ୍ଙ୍କ ସହିତରେ ଖେଳିବା ମୁସ୍କିଲ ହେଇଯିବ। ଏବଂ ତା ଅର୍ଥ ନୁହେଁ ଯେ ଖେଳି ହେବ ନାହିଁ ବୋଲି, ଏବଂ କିଛି ନୂଆ ଆଇଡ଼ିଆ ତୁମକୁ ଆପଣାଇବାକୁ ପଡ଼ିବ। ଯେମିତି ସୁଇଂ ଅଧିକ ବଲ୍ ହେଲେ, ବଲ୍ ଅଧିକ ସୁଇଂ ହେଉଥିଲେ, କ୍ରିଜ୍ ଆଗରେ ଠିଆ ହେଇକି, ଗୋଟେ ଫୁଟ୍ ଆଗରେ ଠିଆ ହେଇକି ବ୍ୟାଟିଂ କରିବା ଦରକାର। ବିଭିନ୍ନ ପ୍ରକାର ଦିଗ ଅଛି ତାର, ସେଇଟା ଟିମ୍ ମ୍ୟାନେଜମେଣ୍ଟ ଚିନ୍ତା କରୁଥିବ, ଏବଂ ପ୍ଲେୟାର ନିଜକୁ, ସବୁଠୁ ବଡ଼ କଥା ପ୍ଲେୟାର କେମିତି ନିଜକୁ ଆଡପ୍ଟ କରୁଛି, ସେଇ ଜିନିଷ ଆବଶ୍ୟକ ଅଛି। ଏବଂ ତାଙ୍କର ବି ଟପ୍ ଅର୍ଡ଼ର ଫେଲିଅର୍ ହେଉଛନ୍ତି। ଆମେ କଥା ହେଇନେବା, ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି, ବେଣୁଧର ଆମ ସହିତ ରହିଛନ୍ତି ବୋରିଗୁମାରୁ, ଆପଣଙ୍କୁ ସ୍ୱାଗତ। ଆଜ୍ଞା ନମସ୍କାର। ଆଜ୍ଞା କୁହନ୍ତୁ। ଆଜ୍ଞା ଆଜ୍ଞା ସୁଶାନ୍ତ ସାର୍ ଫୋନ୍ ଦିଅନ୍ତୁ। ଆଜ୍ଞା କଥା ହୁଅନ୍ତୁ, ଅଛନ୍ତି ସୁଶାନ୍ତ ବାବୁ। ଇଣ୍ଡିଆ ଦଳ କାହିଁକି ବିଦେଶୀ ମାଟ ଭଲ ଖେଳିପାରନ୍ତି? ପ୍ରେସର୍ ଖେଳୁନାହାନ୍ତି କି ସେ ପିଚ୍ ଶୋଇପାରୁନି, ବିଦେଶୀ ପିଚ୍ ଶୋଇପାରୁନି? ଦେଖନ୍ତୁ, ଏଇଟା ମାନସିକତା ଉପରେ ଡିପେଣ୍ଡ କରୁଛି। ଭାରତୀୟ ଦଳ ସବୁ ଯେତେବେଳେ ଦେଖୁଥିବେ ପ୍ରତି ସିରିଜ୍ରେ ପ୍ରଥମ କିମ୍ବା 2 ଟେଷ୍ଟ ସେମାନେ ଭଲ ଖେଳିପାରନ୍ତିନି, ଏବଂ ଧୀରେ ଧୀରେ ଆଡପ୍ଟ କରନ୍ତି। ଆମକୁ କେତେ ଶୀଘ୍ର ଆଡପ୍ଟ କରିବାକୁ ପଡ଼ିବ ଫରେନ୍ କଣ୍ଟ୍ରିର ଆଟ୍ମୋସ୍ଫିୟର ସହିତ ଏବଂ ତାଙ୍କ ପିସ୍ ସହିତ, ତା ଉପରେ ଡିପେଣ୍ଡ କରୁଛି। ମୁଁ କହିବି ଏଇଟା ଗୋଟେ ଭାରତୀୟ ଦଳର ଗୋଟେ ପୁରୁଣା ରୋଗ। ଆଉ ଜଣେ ଦର୍ଶକ ଅଭିମନ୍ୟୁ ସମ୍ବଲପୁରରୁ ଫୋନ୍ କରିଛନ୍ତି। ଅଭିମନ୍ୟୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ, ଆପଣଙ୍କୁ ସ୍ୱାଗତ ଅଭିମନ୍ୟୁ, ଶୁଣିପାରୁଛି? ଆଜ୍ଞା କୁହନ୍ତୁ। ମୋ କହିବା ମାନେ ଏଟା ଟିମ୍ ମ୍ୟାନେଜମେଣ୍ଟର ଭୁଲ, ସମସ୍ତେ କହୁଛନ୍ତି, କିନ୍ତୁ ଏଟା କ୍ୟାପ୍ଟେନ୍ ଓ କୋଚ୍ର ଏରୋଗାନ୍ସ କହିବା କି, ପ୍ରପର୍ ଟିମ୍ ସିଲେକ୍ସନ୍ ହଉନି, ଆପଣ ଯାଇକି ସେଠି ପ୍ରାକ୍ଟିସ୍ କରୁନାହାନ୍ତି, ଭୁଲି ଯାଉଛନ୍ତି। ଓକେ ଓକେ, ଆଉ କିନ୍ତୁ ଗୋଟେ କଥା ବି ରହୁଛି, ଷ୍ଟ୍ରାଟେଜିକାଲି ଆପଣଙ୍କୁ କିଛି ଲାଗୁଛି କି କିଛି ଚେଞ୍ଜେସ୍ ଆଣିବା ଦରକାର? ନିଶ୍ଚୟ ନିଶ୍ଚୟ, ଆପଣ ଯୋଉଠି ପେସ୍ ବୋଲର ଖେଳିବା କଥା ସେଠି ସ୍ପିନ୍ ଖେଳୁଛନ୍ତି, ଯୋଉଠି ସ୍ପିନ୍ ଖେଳିବା କଥା ପେସ୍ ବୋଲର ଖେଳୁଛନ୍ତି। ଓକେ, ଯୋଉଠି ଚିତେଶ୍ୱର ପୂଜାରା ଖେଳିବାର ଥିଲା ସେଠି ତାକୁ ଡ୍ରପ୍ କଲେ। ଆପଣ ବି ଏକମତ?
ନା ମୁଁ କହିବିନି ଯେ ଚେତେଶ୍ୱର ପୂଜାରା ସେ ପ୍ରଥମ ମ୍ୟାଚ୍ ଖେଳିଥିଲେ ଭାରତ ଜିତିଥାନ୍ତା କି ନ ଜିତିଥାନ୍ତା ଅଲଗା କଥା, କିନ୍ତୁ ଦ୍ୱିତୀୟ କଥା ମୁଁ ସେଇଥିରେ କିଛି ମାନେ ନାହିଁ। ଏ ମ୍ୟାଚ୍ରେ ସେକେଣ୍ଡ ଇନିଂସରେ ଚେତେଶ୍ୱର ପୂଜାରାଙ୍କ ପାଖରେ ଯଥେଷ୍ଟ ଇଏ ଥିଲା, ସୁଯୋଗ ଥିଲା ରନ୍ କରିବା ପାଇଁ। ମୂଳ କଥା ରହୁଛି ଯେମିତି ଆପଣ ଦେଖନ୍ତୁ ଶିଖର ଧାୱନ, ଶିଖର ଧାୱନ ଗୋଟେ କ୍ୱାଲିଟି ପ୍ଲେୟାର, ତାଙ୍କ ପାଖରେ ଦକ୍ଷତା ଅଛି କିନ୍ତୁ ଆପ୍ଲିକେସନ୍ ନାହିଁ। ଯେଉଁ ଜିନିଷ ଗାଭାସ୍କର ଗାଳି କରିଥିଲେ ତାଙ୍କୁ ଯେ ଶିଖର ଧାୱନଙ୍କ ଯେଉଁ ଏବିଲିଟି ଅଛି ସେ ଭଲ ଖେଳିବା କଥା, ସେଇ ଅନୁସାରେ ସେ ନିଜକୁ ଆପ୍ଲାଏ କରୁନାହାନ୍ତି। ଗୋଟେ ଲେଫ୍ଟ ହ୍ୟାଣ୍ଡର ରାଇଟ୍ ହ୍ୟାଣ୍ଡର କମ୍ବିନେସନ୍ଟା ପ୍ରତିପକ୍ଷ ଦଳ ପାଇଁ ଗୋଟେ ଚିନ୍ତାର କାରଣ। ଭାରତ ଡିସିସନ୍ ଠିକ୍ ଥିଲା ଯେ ଲେଫ୍ଟ ହ୍ୟାଣ୍ଡର ଓପନର, କିନ୍ତୁ ସିଏ ଯେଉଁଭଳି ଭାବରେ ପ୍ରଦର୍ଶନ କଲେ ସେଇଟା ଠିକ୍ ରହିଲାନି। ଧାୱନଙ୍କୁ ନ ଖେଳିବାର ନିଷ୍ପତ୍ତି ଠିକ୍ ଥିଲା ଆପଣଙ୍କ ହିସାବରେ? ନା, ନିଶ୍ଚିତ ଭାବରେ ଧାୱନଙ୍କୁ ଦେଖନ୍ତୁ, ଆପଣ ଜଣେ ଦକ୍ଷ ଖେଳାଳି, କିନ୍ତୁ ଆପଣ ଆପଣଙ୍କ ଦକ୍ଷତା ଅନୁସାରେ ଯଦି ନ ଖେଳିବେ ତାହେଲେ ଆପଣଙ୍କୁ ଡ୍ରପ୍ କରିବାକୁ ବାଧ୍ୟ ହେବ ମ୍ୟାନେଜମେଣ୍ଟ। ତେଣୁ ସେୟା ରହିଛି ପ୍ରୋବ୍ଲେମ୍ ହେଇଛି ଶିଖର ଧାୱନଙ୍କ କେସ୍ରେ। ଶିଖର ଧାୱନ ତାଙ୍କୁ ନିଜକୁ ସେ ନିଜେ ଶିଖିବା ଦରକାର, ଯେଉଁ ବଡ଼ ପ୍ଲେୟାରମାନେ ନିଜେ ଶୀଘ୍ର ଶିଖିଯାଆନ୍ତି ଏବଂ ନିଜର ଭୁତ୍ରୁଟିକୁ ସୁଧାରି ନିଅନ୍ତି। ସେଥିପାଇଁ ବର୍ତ୍ତମାନ ସମୟ ଆସିଛି ଭାରତୀୟ ଦଳରେ କେଏଲ୍ ରାହୁଲ କୁହନ୍ତୁ, ଶିଖର ଧାୱନ କୁହନ୍ତୁ, ଏମାନେ ନିଜର ଭୁଲକୁ ସୁଧାରିକି ଚେତେଶ୍ୱର ପୂଜାରା କୁହନ୍ତୁ, ଯାହା ଉପରେ ଭାରତୀୟ ଦଳ ନିର୍ଭର କରୁଛି, ସେମାନେ ନିଜ ଭୁଲକୁ ସୁଧାରିବା ସମୟ ଆସିଯାଇଛି, ବହୁତ ଶୀଘ୍ର ସୁଧାରିବା ଦରକାର, ନହେଲେ ଇଂଲଣ୍ଡ ଖୁବ୍ ଶୀଘ୍ର ସିରିଜ୍ ଜିତିଯିବ। ସୁଶାନ୍ତ ଗୋଟିଏ ପରେ ଗୋଟିଏ ୱିକେଟ୍ ନେଇଛନ୍ତି, ୱିକେଟ୍ ନେଇ ଚାଲିଛନ୍ତି ଆଣ୍ଡରସନ୍। ଗୋଟିଏ କଥା ଦେଖନ୍ତୁ, ଆଣ୍ଡରସନ୍କୁ ବୁଝିବାର ପକ୍ଷେ ବର୍ତ୍ତମାନ ସମୟରେ କୁହାଯାଇପାରିବ ଯେ ଭାରତୀୟ ଦଳ କେଉଁଠି ନା କେଉଁଠି ବୁଝିପାରୁନି ଆଣ୍ଡରସନ୍କୁ, କାହିଁକି ସେ ୱିକେଟ୍ ନେଇଯାଉଛନ୍ତି? ଦେଖନ୍ତୁ, ଆପଣ କ୍ରିଜ୍ରେ ଠିଆ ହେଇକି ଖେଳିଲେ ଆଣ୍ଡରସନ୍ ଭଳିଆ ବୋଲର ଆପଣଙ୍କୁ ଆଉଟ୍ କରିଦେବେ। ଜଣେ ବୋଲର ଗୋଟେ ଚିନ୍ତା କରିକି ଗୋଟେ ଆସୁଛି, ଆପଣ ତାର ଚିନ୍ତାଟିକୁ ସିଏ ଯେଉଁଭଳି ଭାବରେ ସେ ପ୍ରିପେୟାର ହେଇକି ଆସିଛି ତାକୁ ଡିଷ୍ଟର୍ବ କରିବାକୁ ପଡ଼ିବ। ଆପଣ ଯଦି ସିଏ ଯଦି ଭାବିଲା ଯେ ଏ ବ୍ୟାଟ୍ସମ୍ୟାନ୍ କ୍ରିଜ୍ରେ ଠିଆ ହେଇକି ଖେଳୁଛି, ସିଏ ଗୋଟେ ପ୍ଲାନ୍ କରିକି ଆସିଥିବ, ସେଇ ଅନୁସାରେ ସେ ପକେଇ ଚାଲୁଛନ୍ତି, କିନ୍ତୁ ଆପଣ ତାଙ୍କୁ କିଛି ଅଲଗା କରୁନାହାନ୍ତି, ଆପଣ ସିଏ ତାକୁ ପ୍ଲାନ୍ରେ ପକେଇକି ଦେବାକୁ ଚାଲିଛନ୍ତି। ସେଇ ଯେଉଁ ତାଙ୍କର ଯେଉଁ ରିଦିମ୍, ସେ ରିଦିମ୍ଟାକୁ ଭାଙ୍ଗିବାକୁ ପଡ଼ିବ, ଆପଣ କିଛି ଅଲଗା କରିବାକୁ ପଡ଼ିବ, ଆପଣ ଆପଣଙ୍କର ଗାର୍ଡ ଚେଞ୍ଜ କରିବାକୁ ପଡ଼ିପାରେ, କିଛି ଗୋଟେ ଅଲଗା କରେ, କିମ୍ବା କ୍ରିଜ୍ରୁ ଆଗରେ ଠିଆ ହେବାକୁ ପଡ଼ିପାରେ, ଏଭଳି ଆର କିଛି ଚେଞ୍ଜେସ୍ ଆଣିବା ଦରକାର। ଦୁଇଟି ଟେଷ୍ଟ ଭିତରେ ଇଣ୍ଡିଆନ୍ ଟିମ୍ ଆଣ୍ଡରସନ୍କୁ ଜଗି ପାରି ନାହିଁ। ସବୁଠୁ ବଡ଼ କଥା ହେଲା ଆପଣ ଯେଉଁଠି ସୁଇଂ ହେଉଛି ସିଧା ଖେଳିବା ଦରକାର, ୱିକେଟ୍ରେ ଆପଣଙ୍କ ଆଖି ସାମ୍ନାରେ ଖେଳିବା ଦରକାର। ଆପଣ ସ୍କୋୟାର୍ରେ ଯଦି ଖେଳିବେ ଆଉଟ୍ ହେବାର ବହୁତ ସୁଯୋଗ ଅଛି। ମୁଁ ଦେଖୁଛି ବହୁତ ଭାରତୀୟ ଦଳ ମିଡ୍ ୱିକେଟ୍ କିମ୍ବା ଲେଗ୍ ସାଇଡ଼୍ରେ ଖେଳିବାକୁ ଚେଷ୍ଟା କରୁଛନ୍ତି ସୁଇଙ୍ଗିଂ ଡେଲିଭରିକୁ, ଏବଂ ସେଇଟା ତାଙ୍କର ଆଉଟ୍ ହେବାର ମୁଖ୍ୟ କାରଣ ହେଉଛି। ତେଣୁ ମୁଁ କହିବି ଯେ ସିଧା ଖେଳିବା ଦରକାର ସେମାନଙ୍କୁ, ଏବଂ ଏଇ ଯେଉଁ ଆଣ୍ଡରସନ୍ ହୁଅନ୍ତୁ କିମ୍ବା ବ୍ରଡ୍ ହୁଅନ୍ତୁ, ସେମାନଙ୍କର ରିଦିମ୍ଟାକୁ ଆପଣଙ୍କୁ ବ୍ରେକ୍ କରିବାକୁ ପଡ଼ିବ। କାହିଁ ତାହେଲେ ତ୍ରୁଟି କେଉଁଠି ରହୁଛି? ଆମେ ଆମର ପ୍ରସ୍ତୁତି ଠିକ୍ସେ ରଖୁଛନ୍ତି, ଆମେ ଆମ କନଫିଡେନ୍ସ ବି ଦେଖାଯାଉଛନ୍ତି। ଆମେ ବଡି ଲାଙ୍ଗୁଏଜ୍ କଥା ଯଦି କହିବା, ଆମର କନଫିଡେନ୍ସ ରହୁଛି, ତା ବାଦରେ ବି ଯେତେବେଳେ ପର୍ଫମାନ୍ସ କଥା ଆସୁଛି, ଆମେ ଯେତେବେଳେ ମଇଦାନ ଗୋଲ୍ ହେଉଛି ସେଠି କାହିଁକି ଫେଲିୟର୍ ହେଉଛି? ତା ଛଡ଼ା ଆପଣ ଯେମିତି କହିଲେ କି ଡିସିସନ୍ ଅନ୍ ଦ ସ୍ପଟ୍ ହୁଏ ତ ନିଆଯିବାର ମଧ୍ୟ ଆବଶ୍ୟକତା ରହୁଛି, ଯଦି କିଛି ଚେଞ୍ଜେସ୍ ହେଉଛି ବା କିଛି ତ୍ରୁଟି ରହୁଛି ବୋଲି ଲାଗୁଛି। ତ ଏଠି କୋହଲିଙ୍କର କ୍ୟାପ୍ଟେନ୍ସିପ୍ ଉପରେ ବି ବହୁତ ଜାଗାରେ ଦେଖୁଛି କି ଆମେ ବହୁତ ଏମିତି ଅକୱାର୍ଡ଼ ସିଚୁଏସନ୍ରେ ବି ସେ ବହୁତ ଭଲ ହ୍ୟାଣ୍ଡେଲ୍ କରିଦେଉଛନ୍ତି, ଆଉ ଏମିତି ଏମିତି ଛୋଟ ଛୋଟ ଭୁଲ ହେଇଯାଉଛି ଯାହାର କି ଗୋଟେ ବହୁତ ବଡ଼ ଫଳ ଦେବା ପାଇଁ ପଡ଼ୁଛି। ନିଶ୍ଚିତ ମୁଁ କହିବି ସେଇ ଜିନିଷ ହେଇଯାଇପାରେ, ଏବଂ ମୂଳ ଜିନିଷ ରହିଲା ମାନସିକତା। ଆପଣ ଯଦି ଡରିଯିବେ, ଥରେ ଯଦି ଆପଣ ଡରିଗଲେ ଯେ କିମ୍ବା ଆପଣ ମନରେ ଆଉଟ୍ ହେଇଗଲା ଆସିଲା ଯେ ଟିମ୍ ହାରିଯିବ କିମ୍ବା ଆଉଟ୍ ହେଇଯିବି, ତାହେଲେ ଆପଣଙ୍କର ସରିଲା ସେଠି। ଏବଂ କ୍ରୀଡ଼ାରେ ଖେଳରେ ମୁଁ ଦେଖେ ଏଇଟା ଗୋଟେ ସ୍ୱାଭାବିକ ଜିନିଷ, ଖାଲି ଭାରତୀୟ ଦଳ ନୁହେଁ, ବଡ଼ ବଡ଼ ଟିମ୍ ଅଷ୍ଟ୍ରେଲିଆ କୁହନ୍ତୁ, ଅଷ୍ଟ୍ରେଲିଆ ଦଳ ଭାରତ ଆସିଲେ ବି ସେମାନେ ବି 100-120 ଭିତରେ ଅଲ୍ ଆଉଟ୍ ହେଇଯାଉଛନ୍ତି। ଇଂଲଣ୍ଡ ଦଳ ବି ଇଣ୍ଡିଆରେ ଆସିଲେ ସେମାନେ ଶୀଘ୍ର ଆଉଟ୍ ହେଇଯାଉ, କିନ୍ତୁ ଗୋଟିଏ ଜିନିଷ, ସେମାନେ କମ୍ବ୍ୟାକ୍ କରନ୍ତି, ଫାଇଟ୍ କରନ୍ତି ଏବଂ ଶୀଘ୍ର ଆଡ଼ପ୍ଟ କରନ୍ତି, ତ୍ରୁଟି ସୁଧାରନ୍ତି। ଭାରତୀୟ ଦଳର ସମୟ ଆସିଯାଇଛି, ନିଜର ତାଙ୍କର ଯେଉଁ ମେଣ୍ଟାଲ ଷ୍ଟ୍ରେଙ୍ଥର ଟେଷ୍ଟ ଏଇଟା ହେଉଛି, ସେମାନେ ଖୁବ୍ ଶୀଘ୍ର ସେଇଟାକୁ ସୁଧାରିବା ଦରକାର। କିନ୍ତୁ ଏଠି ବୁଝିବାକୁ ପଡ଼ିବ ଯେ ପ୍ରକୃତରେ ଲଗାତାର ଭାବରେ ଏଭଳି ପରାଜୟ କାହିଁକି ହେଉଛି, କେଉଁଠି ତ୍ରୁଟି ରହୁଛି, ଏବଂ ସବୁଠୁ ବଡ଼ କଥା ରହୁଛି ଏ ପୁରା ସିରିଜ୍ରେ ଆଗକୁ ଆଉ କ'ଣ ସବୁ ପରିବର୍ତ୍ତନ ଅଣାଯାଇପାରିବ, ଷ୍ଟ୍ରାଟେଜିକାଲି କୁହାଯାଇପାରିବ, ବା ଟପ୍ ଅର୍ଡ଼ର କଥା କୁହାଯାଇପାରିବ, ଯେଉଁ ଭାବରେ ଆମେ ସବୁବେଳେ ଟପ୍ ଅର୍ଡ଼ରକୁ ଭରସା କରୁଛେ ଏବଂ ଏହାରି ଭିତରେ କିଛି ଚେଞ୍ଜେସ୍ ହୋଇପାରି ନାହିଁ। ସୁଶାନ୍ତ ମୋର ପ୍ରଶ୍ନ ଏଇଆ ରହିବ, ଯେତେବେଳେ ଫାର୍ଷ୍ଟ ଟେଷ୍ଟରେ ଆମେ ପରାଜୟ ବରଣ କରିଥିଲେ, ଗାଭାସ୍କର ଗୋଟିଏ କଥା କହିଥିଲେ ଯେ ଅଭ୍ୟାସରେ ଟିକେ କମି ରହିଗଲା, ହୁଏତ ଟିମ୍ ଠିକ୍ ଭାବରେ ଆଉ ଟିକେ ଅଭ୍ୟାସ କରିବାର ଥିଲା ଇଂଲଣ୍ଡକୁ ପରାଜୟ କରିବା ପାଇଁ, ଆପଣ ଏକମତ ହେବେ? ଦେଖନ୍ତୁ, ଅଭ୍ୟାସ ସେମାନେ କେଉଁଭଳି ଭାବରେ କରୁଛନ୍ତି ସେଇଟା ତ ଆମେ ଏଠି ଜାଣିନୁ, କେଉଁଭଳି ଭାବରେ ଅଭ୍ୟାସ କରୁଛନ୍ତି, ଅଭ୍ୟାସରେ କ'ଣ ତ୍ରୁଟି ରହିଲା, ସେମାନେ କେମିତି ଭାବେ ନିଜକୁ ପ୍ରିପେୟାର କରିଥିଲେ ସେଇଟା
ସେଠି ଯେଉଁମାନେ ଅଛନ୍ତି ସେମାନେ ବେଟର କହିପାରିବେ, ଆମେ ତାଙ୍କ ଅଭ୍ୟାସ ବିଷୟରେ କିଛି ଆମର ଇଏ ନାହିଁ, କିନ୍ତୁ ମୁଁ କହିବି ଯେ ଗୋଟେ ଜିନିଷ ଯେଉଁଠି ବଲ୍ ସୁଇଂ ହେଉଛି ସେଇଠି ଟିକେ କ୍ରିଜ୍ରେ ଆଗକୁ ଆସିକି ଖେଳିବା ଦରକାର, ଏବଂ ଏଇ ଯେଉଁ ମାନସିକ ପ୍ରସ୍ତୁତି ଯେ ବଲ୍ ସୁଇଂ ହେଉଛି କେମିତି କରିବ ଚେଞ୍ଜେସ୍, ସେଇଟାକୁ ଯେଉଁ ଆଡାପ୍ଟ କରିବାର କ୍ଷମତା ଭାରତୀୟ ଦଳରେ ଅଛି ଏବଂ ମୁଁ ଚାହୁଁଛି ସେମାନେ କରିଦେଇ ପାରିବେ। ତାପରେ ବି ସୁଶାନ୍ତ, ଏହି ହାର ଜିତ୍ ଭିତରେ ଗୋଟିଏ କଥା କୁହାଯାଇପାରିବ ଯେ ଟିମ୍ ଇଣ୍ଡିଆର ମନୋବଳ ଟିକିଏ କମିବ ଆଉ ଇଂଲଣ୍ଡ ଟିମ୍ର ମନୋବଳ ଟିକିଏ ବଢ଼ିବ, ଯେହେତୁ ସେମାନେ ଲଗାତାର ଭଲ କରିକରି ଆସିଛନ୍ତି, ଆଗକୁ ହୁଏତ ସେମାନେ ଆହୁରି କନଫିଡେଣ୍ଟ ହେଇଯିବେ ମ୍ୟାଚ୍ରେ। କନଫିଡେଣ୍ଟ ହେବାର କାରଣ ଯଥେଷ୍ଟ କାରଣ ଅଛି, ତାଙ୍କର ଯେଉଁଭଳି ଭାବରେ ଆଣ୍ଡରସନ୍ ବୋଲିଂ କରୁଛନ୍ତି, ଦେଖନ୍ତୁ କେଉଁଭଳି ଭାବରେ ୟୁଟିଲାଇଜ୍ କରାହେଉଛି ଆଣ୍ଡରସନ୍କୁ। ଆଣ୍ଡରସନ୍ ପ୍ରଥମେ ଆସୁଛନ୍ତି, ଗୋଟାଏ ଦୁଇଟା ୱିକେଟ୍ ନେବାକୁ ନେଉଛନ୍ତି, ଯଦି ସେ ୱିକେଟ୍ ନ ନେଲେ ସେ ସାଙ୍ଗେ ସାଙ୍ଗେ ବୋଲିଂ ଚେଞ୍ଜ ହେଉଛି, ଅନ୍ୟ ବୋଲର ଆସୁଛନ୍ତି ଯେଉଁମାନେ ବ୍ରେକ୍ ଥ୍ରୁ ଦେବା ପାଇଁ, ଏବଂ ଚାରୋଟି କି ପାଞ୍ଚଟି ୱିକେଟ୍ ପଡ଼ିଗଲା ପରେ ଏଗେନ୍ ସେମାନେ ଆଣ୍ଡରସନ୍କୁ ଆଣୁଛନ୍ତି ଟେଲେଣ୍ଡର ଉପରେ ଆଟାକ୍ କରିବା ପାଇଁ। ତେଣୁ କୋହଲି ବି ତାଙ୍କର ଯଦିଓ ଭାରତୀୟ ଦଳ ସକ୍ସେସ୍ ହେଉଛନ୍ତି ଯେ ପ୍ରଥମ ଇନିସିଆଲ ଟପ୍ ଅର୍ଡରକୁ ନେବା ପାଇଁ, ଆମେ କଥା ହେବା ମୁମ୍ବାଇରୁ। ସୁଶାନ୍ତ, ଜଣେ ଦର୍ଶକ ଅଛନ୍ତି, ତାଙ୍କ ସହିତ କଥା ହେଇନେବା। ସୂର୍ଯ୍ୟକାନ୍ତ ରହିଛନ୍ତି ମୁମ୍ବାଇରୁ, ସେ ଫୋନ୍ କରିଛନ୍ତି। ସୂର୍ଯ୍ୟକାନ୍ତ ବାବୁ, ସ୍ୱାଗତ ଆପଣଙ୍କୁ। ଆଜ୍ଞା କୁହନ୍ତୁ, ମ୍ୟାଚ୍ ଦେଖିଛନ୍ତି ଗତକାଲି? ଦେଖିକି ବହୁତ କ୍ୱାଲିଟି ଲାଗିଲା, ଦୁଇ ଥର ହାରିଲା ପରେ ଟେଷ୍ଟ। ଆଉ ମୁଁ କ୍ରିକେଟ୍ ବହୁତ ବଡ ଫ୍ୟାନ୍, ମୁମ୍ବାଇ ରହୁଛି। ଯେହେତୁ ମୁଁ କହିବା ପାଇଁ ଚାହୁଁ, ଯେହେତୁ ବେନ୍ ଷ୍ଟୋକ୍ ନଥିଲା ପଛ ଫାର୍ଷ୍ଟ ଟେଷ୍ଟରେ, ବେନ୍ ଷ୍ଟୋକ୍ ଏତେ ଭଲ ପ୍ରଦର୍ଶନ କଲା ପରେ ବି ସେ ନେକ୍ସଟ ମ୍ୟାଚ୍ ନଥିଲା, ତାପରେ ଇଣ୍ଡିଆକୁ କିଛି ବି କନଫିଡେନ୍ସ ମିଳିବା ଦରକାର, ଯାହାଫଳରେ କିଛି ନୂଆ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା ନ କରିବା ଦରକାର। ବିଜେ ମୌଲି ବିଜୟ ଯେହେତୁ ଜିରୋରେ ପୁଣି ସେକେଣ୍ଡ ଇନିଂସରେ ବି ଆଉଟ୍ ହେଲେ, ଆଉ କାର୍ତ୍ତିକ ବି ଜିରୋରେ ଆଉଟ୍ ହେଲେ, କିଛି ଫାଇଦା ଯେହେତୁ ମିଳିଲା ନାହିଁ ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା ଧବନକୁ ବସେଇବାର ମୁଖ୍ୟ ବିରାଟ କୋହଲିର ଭୁଲ ରହିଲା, ରାହୁଲକୁ ବସେଇ ପାରିଥାନ୍ତେ। ରାହୁଲକୁ ଏମିତି କୋଉ ଟେଷ୍ଟରେ ମୁଁ ଦେଖିବାରେ ଗୋଟିଏ ଟେଷ୍ଟ ଭଲ ଖେଳି, ତା ସହିତ କିଛି ଟେଷ୍ଟ ଭଲ ଖେଳି, ଧବନ ତ ମାନେ ରନିଂ ବ୍ୟାଟ୍ସମ୍ୟାନ୍ କଣ୍ଟିନ୍ୟୁସଲି ଖେଳି ଯାଇଛି, ତାପରେ କିଛି ଆଶା କରିପାରିଥାନ୍ତେ। ଫାର୍ଷ୍ଟ ଟେଷ୍ଟ ଠିକ ଅଛି, କ୍ଲବ୍ ଦେଲା, ସେକେଣ୍ଡ ମ୍ୟାଚ୍ କିଛି କରିପାରିଥାନ୍ତା, ତାକୁ ବସେଇ ଦେଲେ। ସେକେଣ୍ଡ କଥା ହେଲା ଆମର ଉମେଶ ଯାଦବକୁ ଟିମ୍ରେ ନେବାର ଥିଲା, ଟିମ୍ରେ ତାକୁ ବି ବସେଇ ଦିଆ ହେଲା, କଣ ପାଇଁ ମୁଁ ବି ଠିକ ସେ ବୁଝିପାରିଲି ନା। ଆନାଲିସିସ୍ ପ୍ରବୀଣ, ଆମେ କହିପାରିବା ଜଣେ ଜଣେ ଯେଉଁମାନେ ଫ୍ୟାନ୍ କ୍ରିକେଟର, କ୍ରିକେଟ କ୍ରୀଡ଼ା କୁହାଯାଏ, କେତେ ଡିଟେଲ ଆନାଲିସିସ୍ କରୁଛନ୍ତି ସେମାନେ ଗୋଟେ ଗୋଟେ ମ୍ୟାଚ୍। ଦେଖନ୍ତୁ ଭାରତୀୟ ଦଳ ପାଇଁ, ସେମାନେ ଭାରତୀୟ ଦଳ ହାରିଗଲେ ଆମକୁ ବି କଷ୍ଟ ଲାଗୁଛି, ଏବଂ ସେ ଜଣେ ଫ୍ୟାନ୍ କଥା ହେଉଛି କି ସେମାନେ ସିଏ ଯେଉଁ ଜିନିଷଟା ଦେଖିପାରୁଛନ୍ତି, ଯେଉଁଟା ଆପଣ ଦେଖିପାରୁଛନ୍ତି, ସେଟା ଟିମ୍ ଭିତରେ ଯେଉଁମାନେ ଟିମ୍ର ଲିଡର୍ସ। ନା ଦେଖନ୍ତୁ, ସିଏ ଯେଉଁ କେତେ କଥା କହିଲେ, ବହୁତ ଇପ୍ସ ଆଣ୍ଡ ବଟ୍ସ ଅଛି। ପ୍ରଥମ ମ୍ୟାଚ୍ରେ ଯେତେବେଳେ ଆମେ ଚେତେଶ୍ୱର ପୂଜାରା ଖେଳିନଥିଲେ, ସମସ୍ତେ କହୁଥିଲେ ଚେତେଶ୍ୱର ପୂଜାରା ଖେଳିଥିଲେ ରନ୍ କରିଥାନ୍ତେ, କିନ୍ତୁ ଚେତେଶ୍ୱର ପୂଜାରେ ବି ଫେଲିୟର ହେଇଗଲେ। ତେଣୁ ରାହୁଲଙ୍କୁ ସେ ବସିବା କଥା କହୁଛନ୍ତି, ରାହୁଲ ଜଣେ ବହୁତ ଭଲ ପ୍ଲେୟାର, ବହୁତ କ୍ୟାପେବୁଲ ପ୍ଲେୟାର, ଏବଂ ସିଏ ଆକ୍ଚୁଆଲି ସିଏ ଟପ୍ ଅର୍ଡର୍ ସମ୍ଭାଳିବା କଥା ରାହୁଲ, ଏବଂ ତାଙ୍କ ଉପରେ ଭାରତୀୟ ଦଳର ବହୁତ ଆଶା ଅଛି। ତେଣୁ ତାଙ୍କର ପ୍ରଦର୍ଶନ ଯେତେବେଳେ ଖରାପ ହେଇଗଲା, ମୁଁ କହିବି ସେଇଟା ଭାରତୀୟ ଦଳକୁ ବହୁତ ଏଫେକ୍ଟ କରିଛି। ଏବଂ ଯାହା କହିଲେ ବୋଲିଂରେ ଯେଉଁ ଉମେଶ ଯାଦବ ପ୍ରଥମ ଟେଷ୍ଟ ଖେଳିଥିଲେ, କିନ୍ତୁ ସିଏ ଯେଉଁଭଳି ଭାବରେ ତାଙ୍କଠୁ ଆଶା କରାଯାଉଥିଲା ସେଭଳି ଭାବରେ ସେ ପ୍ରଦର୍ଶନ କରିପାରିଲେ ନାହିଁ। ଏଣୁ ଏଇ ଇନକନ୍ସିଷ୍ଟାନ୍ସି ଯେଉଁ ରହୁଛି, ସେଇଟା ଭାରତୀୟ ଦଳକୁ ହଇରାଣରେ ପକାଉଛି। କୌଣସି ନା କୌଣସି ଜାଗାରେ ଭାରତୀୟ ଦଳ ଇଂଲଣ୍ଡକୁ ଚାପରେ ରଖିବାକୁ ସକ୍ଷମ ହେଉଛି, ଟପ୍ ଅର୍ଡର୍କୁ ଆଉଟ୍ କରିକି କେଉଁଭଳି ଭାବରେ ହେଲେ ବି। ଏଇଥର ସାମି ୱିକେଟ୍ ନିଅନ୍ତୁ, କିମ୍ବା ଇଶାନ୍ତ ଶର୍ମା ୱିକେଟ୍ ନିଅନ୍ତୁ, କିମ୍ବା ଉମେଶ ଯାଦବ ନିଅନ୍ତୁ, କିମ୍ବା ସ୍ପିନର ନିଅନ୍ତୁ, ତେଣୁ ଭାରତୀୟ ଦଳ ଟପ୍ ଅର୍ଡର୍କୁ ଆଉଟ୍ କରିପାରୁଛି, ତାଙ୍କ ମିଡିଲ ଅର୍ଡର୍କୁ ସମ୍ଭାଳି ପାରୁନି। ତେଣୁ ଭାରତୀୟ ଦଳକୁ ଗୋଟେ ନିର୍ଦ୍ଦିଷ୍ଟ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ, ତିନୋଟି ୱିକେଟ୍ ଗଲା ପରେ ତା'ପର ବ୍ୟାଟ୍ସମ୍ୟାନ୍ମାନଙ୍କୁ କେଉଁଭଳି ଭାବରେ ସେମାନେ ଆଟାକ୍ କରିବେ। ଏଇ ରଣନୀତି ସେମାନେ ଯଦି ଠିକ୍ସେ କରିପାରିଲେ, ସେମାନେ ବି ଇଂଲଣ୍ଡ ଦଳକୁ ସବୁବେଳେ 150 ଭିତରେ କିମ୍ବା 200 ଭିତରେ ଅଲ୍ ଆଉଟ୍ କରିବାକୁ ସକ୍ଷମ ହେବେ। ଲର୍ଡ଼ସରେ ଯେଉଁଭଳି ଭାବରେ ପ୍ରଥମ ଦିନ ସୁଇଂ ହେଉଥିଲା, ଦ୍ୱିତୀୟ ଦିନ ଆଉ ଟିକେ ଇଜି ହେଇଯାଇଥିଲା, କିନ୍ତୁ ଭାରତୀୟ ଦଳଠୁ ଆଶା କରାଯାଉଥିଲା ବଲ୍କୁ ଲାଇନ୍ ଲେନ୍ଥରେ ବୋଲିଂ କରିବେ, ସେମାନଙ୍କ ଲାଇନ୍ ଲେନ୍ଥ ଠିକ୍ ନଥିଲା। ଏବଂ ଖାଲି ବ୍ୟାଟ୍ସମ୍ୟାନ୍ ଯେ ବ୍ୟାଟିଂ କରିଦେଲେ ଟିମ୍ ଜିତିବ ତାର ମାନେ ନୁହେଁ, ବୋଲରକୁ ବି ଇକ୍ୱାଲି ସପୋର୍ଟ କରିବାକୁ ପଡ଼ିବ। ସେ ସପୋର୍ଟ ଜିନିଷଟା ଲ୍ୟାକ୍ କରୁଥିଲା, ସେ କନ୍ସିଷ୍ଟାନ୍ସିଟା ଇଂଲଣ୍ଡ ଦଳରେ ଅଛି। ତେଣୁ ଯେଉଁ ପର୍ଯ୍ୟନ୍ତ ଭାରତୀୟ ଦଳ ସେ କନ୍ସିଷ୍ଟାନ୍ସି ନ ରଖିବ, ସେ ପର୍ଯ୍ୟନ୍ତ ଏଇଭଳି ଅବସ୍ଥା ସୃଷ୍ଟି ହେବ। ଆଉ ଜଣେ ଦର୍ଶକ ଅଛନ୍ତି ମାନସ, ଯାଜପୁରରୁ ଫୋନ୍ କରିଛନ୍ତି ଆମକୁ। ମାନସ, ଆପଣଙ୍କୁ ସ୍ୱାଗତ। ମାନସ, ଶୁଣିପାରୁଛନ୍ତି? ଆଜ୍ଞା କୁହନ୍ତୁ। ଯାଜପୁରରୁ କହୁଥିଲି। ହଁ ଆଜ୍ଞା କୁହନ୍ତୁ।
ଆମର କାଲି ଯୋଉ ଭାରତ ହାରିବାର କାରଣ ମାନେ ୱିକ୍ ପଏଣ୍ଟଟା କ'ଣ? ୱିକ୍ ପଏଣ୍ଟଟା ଆପଣଙ୍କ ହିସାବରେ କ'ଣ? ଆପଣଙ୍କ ହିସାବରେ ମାନସ କ'ଣ, ଆପଣଙ୍କୁ କ'ଣ ଲାଗୁଛି? ମତେ ତ ବ୍ୟାଟିଂ ପରଫର୍ମାନ୍ସଟା ଭଲ ଲାଗିଲା ନାହିଁ। ବୋଲିଂ? ବୋଲିଂଟା ଯାହା ଯେମିତି ଭାରତର ଆଡଜଷ୍ଟ ହେଇଯିବ। ବ୍ୟାଟିଂ ଉପରେ ସମସ୍ତେ ଦେଖୁଛନ୍ତି, ସ୍ୱାଭାବିକ କ୍ରିକେଟ ବ୍ୟାଟିଂର ଖେଳ, ବୋଲିଂକୁ ଏତେ ଗୁରୁତ୍ୱ ଦିଅନ୍ତି। ଯେହେତୁ 2020 କ୍ରିକେଟ ୱାନ୍ଡେ କ୍ରିକେଟ ବହୁତ ହେଉଛି, ସମସ୍ତେ ଚାହାନ୍ତି ଚୌକା ଛକାର ବର୍ଷା ଦେଖିବା ପାଇଁ, ଏବଂ ବୋଲିଂ ଉପରେ ଗୁରୁତ୍ୱ ଦିଅନ୍ତିନି। ବୋଲର ଗୋଟେ ପେସ୍ ବୋଲର ବୋଲିଂ କରୁଛି, ସେ 5 ୱିକେଟ ନେଉଛି, ଯେଉଁଭଳି ଦେଖନ୍ତୁ ଆଣ୍ଡରସନ୍ ବୋଲିଂ କରୁଛନ୍ତି, କେତେ ଚାଲାକି କରି ବୋଲିଂ କରୁଛନ୍ତି, 500 ୱିକେଟ ସେ ନେଇସାରିଛନ୍ତି, ଏବଂ କେଉଁଭଳି ଭାବରେ ସେ ଟେଲେଣ୍ଡରମାନଙ୍କୁ ଆଉଟ୍ କରୁଛନ୍ତି ସେଇଟା ଦେଖିବା କଥା। ଏବଂ ଟପ୍ ଅର୍ଡ଼ରରେ ସେ ଯଦି ୱିକେଟ ନ ମିଳିଲା, ପଛରେ ଆସିକି ଭାରତୀୟ ଦଳକୁ ଚାପରେ ରଖୁଛନ୍ତି। ସେଇ ଜିନିଷ ଭାରତୀୟ ଦଳ ଲ୍ୟାକ୍ କରୁଛି। ବୋଲିଂ ଭଲ ହେଲେ ବ୍ୟାଟିଂ ଖରାପ ହେଉଛି, ବ୍ୟାଟିଂ ଭଲ ହେଲେ ବୋଲିଂ ଖରାପ ହେଉଛି। କୋଡିନେସନ ଦୁଇଟା ଏକ ଟିମ୍ ଏଫର୍ଟ ପ୍ରପର୍ଲି ରହିବା ଦରକାର, କମ୍ବିନେସନ ରହିବା ଦରକାର, ତାହେଲେ ଯାଇକି ଟେଷ୍ଟ ମ୍ୟାଚ୍ ଜିତିବ। ଏବଂ ସେସନ୍ ୱାଇଜ୍ ଯେଉଁଭଳିଆ ଛୋଟ ଛୋଟ ଡିସିସନ୍ ବି ଭୁଲ ରହୁଛି, ତେଣୁ ଭାରତୀୟ ଦଳକୁ ହାଇ ଟାଇମ୍ ଆସିଯାଇଛି। ବସିକି ଚିନ୍ତା କରି ଯଦି କୌଣସି ଜାଗାରେ ବର୍ତ୍ତମାନ ପରିସ୍ଥିତିରେ ମୁଁ କହିବି, ଯଦି କୌଣସି ଜାଗାରେ ଭାରତୀୟ ଦଳ କୌଣସି ମିଷ୍ଟେକ୍ କଲା, ଛୋଟ ମିଷ୍ଟେକ୍, ତାହେଲେ ଇଂଲଣ୍ଡ ଦଳ ମାନସିକ ଚାପ ପକାଇବା ପାଇଁ ନିହାତି ଭାବରେ ସଫଳ ହେବେ। ଓକେ, ଆଉ ଜଣେ ଦର୍ଶକ ରାଣା ରଞ୍ଜିତ ଅଛନ୍ତି, ଚାନ୍ଦବାଲିଠୁ ଫୋନ୍ କରୁଛନ୍ତି ଆମକୁ, ଆପଣଙ୍କୁ ସ୍ୱାଗତ। ଆଜ୍ଞା ଆଜ୍ଞା, ଶୁଣିପାରୁଛନ୍ତି? ହ୍ୟାଲୋ ସାର୍। କୁହନ୍ତୁ। ମୋର ସାର୍ଙ୍କୁ କହିବାର କଥା ହେଉଛି, ଇଣ୍ଡିଆ ଟିମ୍ ହାରିବାର କାରଣଟା ହେଉଛି ବର୍ଷା, ଯାହାକି ଗୋଟେ ଦିନ ପୁରା ବର୍ଷା ହେଇଥିଲା। ଇଣ୍ଡିଆ ଟିମ୍ ଯାହାକି ଟସ୍ ହାରିବା ପରେ, ଇଂଲଣ୍ଡ ଟିମ୍ ଟସ୍ ଜିତିବା ପରେ ଇଣ୍ଡିଆକୁ ବ୍ୟାଟିଂ ଦେଇଦେଇଥିଲା। ଇଣ୍ଡିଆ ଟିମ୍ ବ୍ୟାଟିଂ କରିବା ପରେ ଅତିରିକ୍ତ ସୁଇଙ୍ଗର ସାମ୍ନା କରିପାରିନଥିଲା। ଏହା ହେଉଛି ଇଣ୍ଡିଆ ଟିମ୍ର ହାରିବାର କାରଣ। ଦେଖନ୍ତୁ, ଅତିରିକ୍ତ ସୁଇଙ୍ଗ କରିବା କଥା ଯେଉଁ କହୁଥିଲେ, ବଲ୍ ଯେଉଁ ବହୁତ ନିଶ୍ଚିତ ଭାବରେ ଗୋଟେ ଏଇଟା ଗୋଟେ ବଡ଼ ଫ୍ୟାକ୍ଟର ଯେ ବଲ୍ ଅଧିକ ସୁଇଙ୍ଗ କରାଉଥିଲା, ଇଂଲଣ୍ଡ ବୋଲର ବହୁତ ଭଲ ବୋଲିଂ କରିଥିଲେ, କିନ୍ତୁ ତା ଅର୍ଥ ନୁହେଁ ଯେ ଭାରତୀୟ ବୋଲରମାନେ ଭଲ ବୋଲିଂ କରିବେ ନାହିଁ। ତେଣୁ ଭାରତୀୟ ବୋଲରମାନେ ମଧ୍ୟ ଉଚିତ ବୋଲିଂ କରିବାର ଥିଲା, ସେମାନେ କାହିଁ କଲେନି? ସୁଇଙ୍ଗିଙ୍ଗ ବର୍ଷା ହୋଇଥିଲା, କ୍ଲାଇମେଟ୍ ତାଙ୍କୁ ସପୋର୍ଟ କଲା ବଲ୍ ଅଧିକ ସୁଇଙ୍ଗ କରାଇବାରେ, କିନ୍ତୁ ଆପଣ ଦେଖିଥିବେ ସେକେଣ୍ଡ ଇନିଂସରେ ବି ସେମାନେ ସୁଇଙ୍ଗ କରାଉଥିଲେ। ତେଣୁ କୌଣସି ନା କୋଉଠି ଜାଗାରେ ଭାରତୀୟ ବୋଲିଂର ମୁଁ କହିବି ତାଙ୍କର ଲାଇନ୍ ଲେନ୍ ଠିକ୍ ରହୁନାହିଁ। ସେଇଭଳି ସେମାନେ ମଧ୍ୟ ଖୁବ୍ ଯଦି ଲାଇନ୍ ଲେନ୍ଥ ମେଣ୍ଟେନ୍ କରିବେ ଏବଂ ବ୍ୟାଟ୍ସମ୍ୟାନ୍ଙ୍କୁ ଚାପରେ ରଖିବାକୁ ସକ୍ଷମ ହେଇଥିବେ, ତେଣୁ ଯଦି ଆଉଟ୍ ନ କରିପାରିଲେ ରନ୍ ଦେବା ଦରକାର ନାହିଁ। ଲାଷ୍ଟ ରିଆକ୍ସନ୍ ନେବି, ସମୟ ବହୁତ କମ୍, ଏହାରି ଭିତରେ ଆମେ କେବଳ ଗୋଟିଏ କରିସ୍ମାଙ୍କୁ ଅପେକ୍ଷା କରିବା ଯାହା ପୁରା ଟିମ୍କୁ ଜିତେଇଦେବ, ନା ବିରାଟଙ୍କ ସହିତ ପୁରା ଟିମ୍କୁ ଏକ ହେବାକୁ ପଡ଼ିବ ବୋଲି ଆମେ କହିପାରିବା, ଆଉ ଇଂଲଣ୍ଡକୁ ଇଂଲଣ୍ଡ ମାଟିରେ ହମଲା କରିବାକୁ ପଡ଼ିବ, ତାପରେ ଯାଇ ଆମେ ସଫଳ ହେବା ବୋଲି ଆପଣ କହିବେ। ଦେଖନ୍ତୁ, ଏଇଟା କମ୍ବାଇଣ୍ଡ ରେସ୍ପନ୍ସିବିଲିଟି, ଖାଲି ବିରାଟ କୋହଲି କଥା କହୁଛନ୍ତି, 11 ଯାକ ଖେଳାଳି ଯେଉଁମାନେ ଖେଳୁଛନ୍ତି ସେମାନଙ୍କ ଦାୟିତ୍ୱ ରହିବା ଦରକାର। କୁଲଦୀପ ଯାଦବ ବୋଲିଂ କଲେ ତାଙ୍କ ବଲ୍ ପିଚ୍ ପଡ଼ୁନଥିଲା, ଏତେ ଭଲ ବୋଲର ସିଏ, ତେଣୁ ସମସ୍ତେ ଯେଉଁମାନେ ଭାରତୀୟ ଦଳ ପାଇଁ ଖେଳୁଛନ୍ତି ସେମାନେ ନିଜର ଦାୟିତ୍ୱବୋଧ ବୁଝିବା ଦରକାର, ଏବଂ ଅପ୍ ଟୁ ଷ୍ଟାଣ୍ଡାର୍ଡ ତାଙ୍କର ଯେଉଁ ଏବିଲିଟି ଅଛି ସେ ଅନୁସାରେ ବୋଲିଂ କରିବା କଥା, ଏବଂ ପରିସ୍ଥିତିକୁ ଦେଖିକି ବିରାଟ କୋହଲିଙ୍କୁ ନିଷ୍ପତ୍ତି ନେବା ଦରକାର, ତାହେଲେ ଯାଇକି ଭାରତୀୟ ଦଳ ଜିତିବ। ଧନ୍ୟବାଦ ସୁଶାନ୍ତ ଅଧିକ ଆଲୋଚନା ପାଇଁ। ଆଜି ଆପଣ କଳିଙ୍ଗ ସୁପ୍ରଭାତକୁ ଆସିଲେ, କିନ୍ତୁ ଏହାରି ଭିତରେ ସମସ୍ତଙ୍କ ନଜର ରହିବ, ଆଗକୁ ପୁଣି ଅଛି ମ୍ୟାଚ୍, ଏବଂ ପୁରା ସିରିଜ୍କୁ କିଏ କବ୍ଜା କରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ସୁଶାନ୍ତ ଅଧିକ ଆଲୋଚନା ପାଇଁ। ବିଲକୁଲ କଳିଙ୍ଗ ସୁପ୍ରଭାତ ପ୍ରବୀଣ, ସମୟ ମଧ୍ୟ ଶେଷ ହୋଇଆସୁଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। କଳିଙ୍ଗ ସୁପ୍ରଭାତ।